আরে আগে টুকিটার যন্ত্রপাতি ঠিক ଅଛି କି ନାଇଁ ଦେଖିବୁ, ତାପରେ ତଦାରଖ କରିବୁ, ତାପରେ ଯାଇ କାମ ବଢେଇ ଦେବୁ। ତୁ କହିଦେବୁ ଆମେ କାମ ବଢେଇ ଦେବୁ। ভগবান বাবু আমি তোকে ভয় হলা না তো সেটা হলিমুন করিবা যে তা জিনিস আমি তদারক করিবা। আমার কাম হচ্ছে তা হলি ভিতরে তা লিভার ক্লিন আখি সব টানি নেই ফরেন कंट्री को सप्लाई करिबा। आ तोरा बदले लक्ष लक्ष टंका रोजगार करिबा। एथिरे भी टेंशन होर कोन अछि मामू भाई। ଆପଣ ସେଇ କଥା ମାମୁଙ୍କୁ ବୁଝେଇ ଦିଅନ୍ତୁ। ଏ ଟୋକିର ଆଖି ଲିଭର କାଢି ମୁଁ ଫରେନ୍ ମାର୍କେଟରୁ ସପ୍ଲାଏ କରିବି ନା ମାମୁ ନେଇ ତା ଘରେ ତାକୁ ବୋହୂ କରିବେ? আমো এ বয়স করে তে গরম হওয়া আগে উচিত না। কুল দাও ଭାଇ ଏ ଟୋକିଟା ଏମିତି ନିଶା ମଜବୁର ହଉଥିବ ନା ତାକୁ ଭିତରକୁ ନେଇଯିବି? ନାଇଁ କେ ତମର ସେସବୁ କରିବା କିଛି ଦରକାର ନାହିଁ। ସ୍ୱଦେକୀ କୁହ ଟୋକିଟାକୁ ନେଇ ବାଥରୁମରେ ଲଙ୍ଗଳା କରି ଭଲ ଭାବେ ଘଷି ମାଜି ଗାଧେଇ ଦବ। ଓଟି ଭିତରେ ତା ଲିଭର କ୍ଲିନ୍ ଆଖି ସବୁ ବାହାର କରିବା ଆଗରୁ ସେ ଯେମିତି ନିଟ୍ ଆଣ୍ଡ କ୍ଲିନ୍ ଥିବା ଦରକାର। ସେଥିପାଇଁ ଚିନ୍ତା କରନ୍ତୁନି ଡାକ୍ତର, ସେ ବ୍ୟବସ୍ଥା ମୁଁ କରିଦେଇଛି। ଶନି ମିସ୍ ଶନି, ଆରେ ମାଲ ଆସି ପହଞ୍ଚି ଯାଇଛି। ତାକୁ ଗାଧୁଆ ଘର ଭିତରୁ ନେଇ ଭଲ ଭାବରେ ପରିଷ୍କାର କରି ଗାଧେଇ ଦେ। ଟୋକିଟା ଦେହରେ ଏମିତି କ୍ଲୋରୋଫର୍ମ ଡ୍ରଗ୍ସ ନିଶା ଅଛି। ବିନା ଅଣଫେସିଆଲର ଅବସର ହବ। ଶୁଣ ଟୋକିଟାକୁ ଭଲ ଭାବରେ ଗାଧେଇ ଦେଇ ସାରିଲା ପରେ ଆପଣଙ୍କ ଆସିଷ୍ଟାଣ୍ଟ ମାନଙ୍କୁ କହିବେ ଓଟି ରେଡି କରିବାକୁ। ଏଇଆ ତ समंदर के लिए इशारा काफी है। ଯାଅ ଶନି, ଆଗ ଭିତରକୁ ନେଇ ଯାଅ। ଭିତରେ ଆ କାମଟାକୁ ପୁରା ତମାମ କରିଦିଅ। ଓ ସନି हॉस्पिटल में जगह अरेंजमेंट कथा कहते किसी व्यवस्था है से व्यवस्था है डॉक्टर मोर गोटे लेखा जोखा बहुत सीटीए 13 नंबर गोटे लंका प्लॉट रखी वो लेखा जोखा बोर्ड जाऊ कहि से सब व्यवस्था कर करिवो केते करिवो कोन स्वर्ग को गला पड़े
କରିବନି ଭାଇ ସେ ଟୋକାଟାକୁ ଆଜି ଆମେ ଏଇଠିକି ଡାକିଛୁ ଯେକୌଣସି ପରିସ୍ଥିତିରେ ହଉ ନା କାହିଁ ତାକୁ ଆଜି ଆମେ କ୍ୟାପଚର କରିବାକୁ ପଡ଼ିବ ମାମୁଁ ତମ ଭଣଜା ଆସିଗଲେ এই চুপ চুপ, পাটি করবে না। মে কমিং মামু এ, হে, এই, হে, হে, হে। কিবা বড় মিত্র পুরি কমেই করো। হ্যালো মিস্টার হ্যালো ବୋଲା ସଂସ୍କାର ଆଉ ତମେ ସେଠି I am Dr. Sethi ଦିନକୁ ମୋର 10ଟା ଅଟି ଥରେ ଗୋଟି ଭିତରେ ପଶିଗଲେ କଷ୍ଟ ରଖେ ନା ବାକି ସବୁ ଦିଏ କାଠି କୁଟି I myself KK I am କଳାକାଣ୍ଡୁ ଏ ଦୁନିଆର ସବୁ ଯାକ ଝିଅ ହେଉଛନ୍ତି ମୋ ରାଧା ଆଉ ମୁଁ ସେମାନଙ୍କ ଏକମାତ୍ର କଳାକୃଷ୍ଣ I am KK वाह मामू क्या बात है पूरा तो कला कृष्ण এ, বড় যা, বড় যা। একটু আইটু কোন নবু কইল ঠান্ডা না গরম। ବାବୁ ମିଷ୍ଟର ସଂସ୍କାର ଫାର୍ଷ୍ଟ ଟାଇମ୍ ପାଇଁ ଆମ ଫାର୍ମ ହାଉସ୍କୁ ଆସୁଛନ୍ତି ତାକୁ ଥଣ୍ଡା ଗରମ କଥା କଣ ପଚାରୁଛ ତାଙ୍କ ପାଇଁ କିଛି ନିଆରା ବ୍ୟବସ୍ଥା କର ଭାଇ ସଂସ୍କାର ବାବୁ ତ ଡେଲି ରୋଜ ମଦରେ ଗାଧଉଛନ୍ତି ତାଙ୍କ ପାଇଁ ଫେରେ ନୂଆ ବ୍ୟବସ୍ଥା କଣ ଟିକେ ଭିଉକୁ ମଦ କଥା କିଏ କହୁଛି ନିଆରା ମାନେ ନିଆରା କଣ କହୁଛି ବୁଝିପାରୁଛ ନା ମାମୁ এ, চোদার কিছু বুঝি পারে ସବୁବେଳେ କଳା କାମ କରି କଳା କାନୁ ହେଇକି ରହି ବୁଝିବୁ କୋଉଠି ଏ ଧଳା ପାଉଡର ମାନେ ବ୍ରାଉନ ସୁଗାର ସେଇ କଥାଟା ମତେ ଟିକେ ଆଗରୁ କହିଲେନି ହଉ যা, এই নে, ধଳା ଅମୃତ ଟିକେ ମାରିଦେ ତତେ ଦୁନିଆଟା ପୁରା ରଙ୍ଗୀନ ରଙ୍ଗୀନ ଦେଖାଯିବ ଆରେ ମାରିଦେ ବଡ଼ ଯା अरे केतळे केମିତି ମୁଁ ଡ୍ରିଙ୍କ୍ସ କରିନି ମୁଁ ମାନୁଛି ଗୋଟେ ଚରସ ବ୍ରାଉନ ସୁଗାର ନା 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 ଏସବୁ ମୋ ଦେଇ ହେଇପାରିବନି ହେ ମିଷ୍ଟର ସଂସ୍କାର ହେ, ଆରେ ଅଳ୍ପ ଟିକେ ଦିଅ ନା ଦେଖିବ ଏ ଦୁନିଆ ଯାକର ସବୁ ଖୁସି ତାରି ଭିତରେ ହିଁ ବନ୍ଦୀ ଅଛି ଡାକ୍ତର କେବେ କାହାକୁ ଖରାପ କଥା କୁହନ୍ତି ନିଅ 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 ଆରେ ମିଷ୍ଟର ସଂସ୍କାର ଆଜିକା ଜେନେରେସନ ପିଲା ହେଇଥିବ ଡ୍ରଗ୍ସ ନେବାକୁ ଭୟ କରୁଛ ଆରେ ଅଳ୍ପ ଟିକେ ଦିଅ ନା ଆରେ ନିଅ ମିଷ୍ଟର ସଂସ୍କାର ଆରେ ଅଳ୍ପ ଟିକେ ଦିଅ ନା ଆରେ ନିଅ ସଂସ୍କାର ଆରେ ନିଅ ନା ବଡ଼ ଯା, ଆଉ କଣ ହେଲୁଛୁ ବଡ଼ ଯା ଆଉ କଣ ଦେଖୁଛୁ ଆଉ କଣ ଦେଖୁଛୁ ଆଉ କଣ ଦେଖୁଛୁ ଏମିତି ସୁନ୍ଦରୀ ପରିବାରଙ୍କର ସମ୍ଭାର ହେ ବାବୁ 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 ସତରେ ସବୁ ସତ ନା ନା
गोटे मोर स्वप्न अरे ये स्वप्न नुह बड़जा ये होती सत्य हे देखियो बड़जा देखियो ए देख
କାଟି କୁଟି ଆପଣ କଣ କଟାକଟି କରିବା କରନ୍ତୁ ତ ଏ ଟୋକିଟାକୁ ଲମ୍ବଳା କରି ରାଧିବା ପରଠାରୁ ମୋ ଦେହରେ ନିଆଁ ଲାଗିଯାଇଛି ନିଆଁ ତେଣୁ ମୁଁ ଆପଣଙ୍କ ଜୁଲତ କରିବି ଇଏ କହିବୁ ତାମାନେ ସମଲିଙ୍ଗୀ ସୁନ୍ଦର Yes, ମାମୁଁ ମୁଁ ଆପଣଙ୍କ ବଡିଟାକୁ ଝୁଡ଼ି ଝୁଡ଼ି ଖାଇଯିବି ତମେ ଏକା କାଇଁ ଖାଇବ ଆମେ ସମସ୍ତ ମିଳିମିଶି ଖାଇବା ଭାବି ନେବା ଗୋଟେ ଛୋଟ କାଟିଆ ବଣ ଭୋଜି ଭାଇ ଟିକେ ଭାଇ ଫଳ ଭୋଜି ମାଣ୍ଡିଆ ଖାଇବ ଅରେ ବହୁତ ତ କହିବ କେମିତି ଲାଗୁଛି ଭଣଜା? ବହୁତ ମଜା ଲାଗୁଛି ବାବୁ
ସବୁ ଆଣି ମତେ ଦିଅ। ମୁଁ ଅନେଶତ ରାଣୀର ରାଜା ହେବି। ଅନେଶତ ରାଣୀର ରାଜା ହେବି ମୁଁ। ये 13 নম্বর জমি ଯୋଉ ଜମିଟା ତମ ମମିଙ୍କ ନାଁରେ ଅଛି ସେ ଜମିଟା ତମେ ମତେ ଆଣି ଦିଅ। ରମ୍ଭା ମେନକା ଉର୍ବଶୀ ଭଳି ହଜାର ଅପ୍ସରା ତମ ପେଟ ପାର୍ଟନର ହେବେ ମିଷ୍ଟର ସଂସ୍କାର। ସତ କହୁଛ? ସତ କହୁଛ ଡାକ୍ତର? ମୁଁ ସତ କହୁଛ? ଆମେ ଠିକ ଅଛି, ତମେ ଯାଅ, ବ୍ୟସ୍ତ ହୁଅନି। ସେ ଜମିଟା ଆଣିକି ମୁଁ ତମକୁ ଦେବି। ତମେ ଖାଲି ମୋ ପାଇଁ ଏମିତି ଗୋଟେ ଗୋଟେ ଅଫିସର ଆଣିକି ଦବ ନା? ଦବ ନା? ପ୍ରଭୁ କଣ ମିଷ୍ଟର ସଂସ୍କାର? ଆରେ এইଠି বড়া ফাঙ্কা পড়েছি।